ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା କିଭଳି ଭାବରେ ଆପଣ ଖରା ଦିନରେ ନିଜ ଓଠର ଯତ୍ନ ନେଇପାରିବେ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଶରୀରରେ ଓଠ ହେଉଛି ସବୁଠାରୁ ନମନୀୟ ଅଂଶ। ଖରାଦିନେ ସୂର୍ଯ୍ୟକିରଣର ପ୍ରଭାବରେ ଓଠରେ ସ୍ୱଦ ଗ୍ରନ୍ଥି ଶୁଖି ଓଠ ଶୁଷ୍କ ହେବାର ବହୁତ ସମ୍ଭାବନା ରହିଥାଏ। ସୂର୍ଯ୍ୟକିରଣ ଏବଂ ୟୁଭି କିରଣ ଦ୍ୱାରା ବହୁ ପରିମାଣର ଔଷଧ ଖାଇବା ଦ୍ୱାରା କିମ୍ବା ସିଗାରେଟ୍ ସେବନ କରିବା ଦ୍ୱାରା କିମ୍ବା ମଦପାନ କରୁଥିବା ତଥା ଯେଉଁମାନେ ପ୍ରତିଦିନ ଚା କିମ୍ବା କଫି ସେବନ କରନ୍ତି ଏବଂ କସ୍ମେଟିକ୍ ଉତ୍ପାଦର ବହୁଳ ବ୍ୟବହାର ଯୋଗୁଁ ବ୍ୟକ୍ତିମାନଙ୍କର ଓଠ କଳା ପଡ଼ିବାର ସମ୍ଭାବନା ଅଧିକ ଥାଏ। ତେଣୁ ଏହାକୁ ମଏଶ୍ଚର ଯୁକ୍ତ ରଖିବା ଖୁବ୍ ଆବଶ୍ୟକ। ଖରାଦିନେ ଲିପଷ୍ଟିକ୍, ଲିପ୍ ଗ୍ଲସ୍ ଏବଂ ଅନ୍ୟାନ୍ୟ ଲିପ୍ ବାମ୍ର ବ୍ୟବହାର କମ୍ କରିବା ଆବଶ୍ୟକ। ଓଠକୁ କଳା ଦାଗରୁ କିପରି ମୁକ୍ତି କରିବେ ସେଥିପାଇଁ ଭଲ ଖାଦ୍ୟ ମଧ୍ୟ ଖାଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା କିପରି ନେବା ଓଠର ଯତ୍ନ। 1ରେ ସମସ୍ତ ଲାଲ ରଙ୍ଗର ପ୍ରାକୃତିକ ଫଳ ଏବଂ ପରିବା ତଥା ଗାଜର, ବିଟ୍, ଟମାଟର ଇତ୍ୟାଦି ଓଠକୁ ଲାଲ ରଖିଥାଏ। ଓଠର ପ୍ରାକୃତିକ ରଙ୍ଗ ଫେରାଇ ଆଣିବା ପାଇଁ ବିଟ୍ ଖୁବ୍ ଉପଯୋଗୀ। ବିଟ୍, ଲହୁଣୀ ଏବଂ ମହୁର ଏକ ପେଷ୍ଟ ପ୍ରସ୍ତୁତ କରି ରାତିରେ ଶୋଇବା ପୂର୍ବରୁ ଲଗାଇବା ଦ୍ୱାରା ଓଠର କଳା ଦାଗରୁ ମୁକ୍ତି ମିଳିଥାଏ। 2ରେ କ୍ଷୀର ଏବଂ ମହୁ ମିଶ୍ରିତ ଲେପ ମଧ୍ୟ ଲଗାଇ ପାରିବେ। ଏହା ଓଠକୁ ସଫ୍ଟ କରିବା ସହିତ ଓଠଫଟା ସମସ୍ୟାର ଦୂର କରିଥାଏ। 3ରେ ଲାଲ ଫଳ ଏବଂ ପନିପରିବା ପରି ସବୁଜ ପରିବା ମଧ୍ୟ ଓଠର ନମନୀୟତା ବଜାୟ ରଖିବା ପାଇଁ ଖୁବ୍ ଭଲ। ଧନିଆ ପତ୍ର ଏବଂ ପୋଦିନା ପତ୍ରର ଏକ ମିଶ୍ରଣ ପ୍ରସ୍ତୁତ କରି ତାହା ସହିତ ନଡ଼ିଆ ତେଲ ଏବଂ ତୈଳଯୁକ୍ତ ଜେଲି ମିଶାଇ ପ୍ରତିଦିନ ଓଠରେ ଲଗାନ୍ତୁ। ତୈଳଯୁକ୍ତ ଜେଲି ବଦଳରେ ଆପଣ ଗ୍ଲିସେରିନ୍ର ବ୍ୟବହାର ମଧ୍ୟ କରିପାରିବେ। 4ରେ ନଡ଼ିଆ ତେଲରେ ତ୍ୱଚାକୁ ଚମକଦାର କରିବାର ଗୁଣ ରହିଥିବାରୁ ଏହା ଆପଣଙ୍କ ଓଠକୁ ଚମକଦାର ଏବଂ ନମନୀୟ କରିପାରିବ। 5ରେ ପ୍ରତିଦିନ ଗୋଲାପ ଜଳ, ମହୁ ଏବଂ ଲେମ୍ବୁର ଏକ ରସ ପ୍ରସ୍ତୁତ କରି ଓଠରେ ଲଗାଇ ଏକ ଟାୱେଲ୍ ଦ୍ୱାରା ଘଷନ୍ତୁ। ଏହାଦ୍ୱାରା ଓଠର କଳା ଦାଗ ଦୂର ହେବା ସହିତ ଓଠକୁ ମଏଶ୍ଚର ମିଳିବ। ତେବେ ଆଜି ତ ଜାଣିଲେ କିଭଳି ଭାବରେ ଆପଣ ଖରାଦିନେ ନିଜର ଓଠର ଯତ୍ନ ନେଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।